ଆଜ୍ଞା ନମସ୍କାର, ମୋର ନାଁ ଅନ୍ନପୂର୍ଣ୍ଣା ବାରିକ, ମୁଇଁ ଟେମ୍ବରି ଗାଁର ଆଶାୟୀ। ଆଜ୍ଞା, ଆଉ 2 ଦିନ ଆଗରୁ ମୋର ଡେଲିଭରି କେସ୍ଟେ ପଦମପୁର ହସ୍ପିଟାଲରେ ଅଛେ, ତ ମୁଇଁ ସେ ଡେଲିଭରି କେସ୍ରେ ଆଜି ସକାଳେ ପଦମପୁର ଯାଇଥିଲି। ଗାଡ଼ି ମଟର ଚଲାଚଲି ବନ୍ଦ ଅଛେ ବୋଲିକରି ମୋର ପୁଅକେ କହିଲି ବାଇକ୍ରେ ଟିକେ ମୋତେ ନେଇ ଛାଡ଼ ବୋଲିକରି, ମୋର ପୁଅ ବାଇକ୍ରେ ମୋତେ ନେଇ ଛାଡ଼ିଲା। ଆଜ୍ଞା, ଆଉ ମୁଇଁ ଗଲି ବେଲେ ଡକ୍ଟର ନେଇ ଥାଇନ ହସ୍ପିଟାଲ ନ, ତ ଡାକ୍ତରଙ୍କର ସାଙ୍ଗେ କଥାବାର୍ତ୍ତା ଟିକେ ହେବାର୍ ଲାଗି, ମୁଇଁ ଡକ୍ଟର ସେଟ ଆଜ୍ଞାଙ୍କର ସାଙ୍ଗେ କଥାବାର୍ତ୍ତା ହେବାର୍ ଲାଗି, ଯେନ୍ ଚେୟାର ମାନେ ପଡ଼ିଥିସି ଆଜ୍ଞା ସେ ଚେୟାରରେ ମୁଇଁ ବସିଥିଲି, ଆଉ ମୋର ପୁଅ ଆଜ୍ଞା ମୋର ପାଖେ ଠିଆ ହେଇଥିଲା ବେଲକେ ଗୋଟେ ସିକ୍ୟୁରିଟି ଗାର୍ଡ ଆସିଲା ଆଜ୍ଞା ବାଡ଼ିଟେ ଧରିକରି, ଆଉ ବରପାଲି ପାଖର ଗୋଟେ ଡେଲିଭରି କେସ୍ ଘରେ ଅଛନ୍ ହସ୍ପିଟାଲ ନ ଯେ, ତାଙ୍କର ସାଙ୍ଗେ ଝଗଡ଼ା କଲା, ସେନ ମୋର ପୁଅ ଜିକୁରି ପାଖେ ଟିକେ ଠିଆ ହେଇଥିଲା ଯେ ସେ ମିନା ସ୍ୱିପର ବୋଇଲା ତୁଇ ଭିଡିଓ ଗୁଡ଼ା କରୁଛୁ କେରେ ବୋଇଲା, ଫୋନ ଧରିଥିଲା ଯେ ମୋର ପୁଅ ବେଲା ମୁଇଁ ଭିଡିଓ ନି କରବାର ମ୍ୟାମ ବୋଲିକିରି କହିଲା, ତ ସେ ସିକ୍ୟୁରିଟି ଗାର୍ଡ ସେତକି ଦିଏ ଆଜ୍ଞା ଦୌଡ଼ି କରି ଆସିଲା, ଆଉ ମୋର ପୁଅକେ ଯାହା ତା ଯେତକି ପିଟିଛନ୍ ଯେ ଆଜ୍ଞା ମିନା ତାଙ୍କର ଝିଅ ମାନେ ମୋର ମାକେ ପିଟିଛୁ ବୋଲି କହୁଥିଲେ, ତାର ଝିଅ ମାନେ ହେଇଥିବେ ଆଜ୍ଞା, ତାର ଝିଅ ମାନେ ଅନ୍ ତାର ପୁଅ ସିକ୍ୟୁରିଟି ଗାର୍ଡ ଅଛେ, ଆଉ ଗୋଟେ ସିକ୍ୟୁରିଟି ଗାର୍ଡ, ଆଉ ଆମର ଯେନ୍ ଏନ୍ଏମ୍ ଅଛନ୍ ଶୋଭା ଦିଦି, ସେ ବି କହିଲେ ମୋତେ ମୋର ମାକେ ଯେନ୍ ଟ୍ରାନ୍ସଫର କରିଥିଲୁ ଯେ ତାର ଏଇଟା ତାର ବଦଲା ନଉଛେ ତତେ, ଆଉ ତାର ଦହଲେଇ ଦେଲି ବୋଲିକରି ବି ତୁଇ ଭାବି ନେଇକରି ତୋର ପୁଅକେ ମାର୍କ କରଉଛୁ ବୋଲିକରି କହିଲେ, ଆଉ ମୋର ପୁଅକେ ଯାହା ତା 15-17 ଅଧିକ ଲୋକ ହେବେ ଆଜ୍ଞା ଦଳଗତ ଭାବରେ ମରଣାନ୍ତକ ଆକ୍ରମଣ କରିଛନ୍, ମୋର ପୁଅରେ ଗୋଟେ କିଛି ନିଦିଶବାର ଆଜ୍ଞା ପ୍ୟାନ୍ ଧରୁଛେ ସବୁ କଲା ପଡ଼ିଗଲା ନୁ ଆଜ୍ଞା, ତ ଆମର ପଦମପୁର SDHରେ ଆମେ ଯେନ୍ ଯାଉଛୁ କରୋନା ଯୋଦ୍ଧା ମାନେ ଆଶା ମାନେ ଯାଉଛୁ ବା ଯିଏ ପେସେଣ୍ଟ ମାନେ ଯାଉଛୁ, ଏ ପ୍ରକାର ସିକ୍ୟୁରିଟି ଗାର୍ଡ ରଖିଛନ୍ ଆମର ହସ୍ପିଟାଲ ଡିପାର୍ଟମେଣ୍ଟ, ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ହଉ କି ମୁଖ୍ୟମନ୍ତ୍ରୀ, ଯେ ଶାନ୍ତି ଶୃଙ୍ଖଳା ଦେବାର ବଦଲାରେ ସିକ୍ୟୁରିଟି ଗାର୍ଡ ମାନେ ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରୁଛନ୍, ମୋର ପୁଅକେ 2ଟା ତାଙ୍କର ସିକ୍ୟୁରିଟି ଗାର୍ଡର ବାଡ଼ିରେ